ଜୟ ଜଗନ୍ନାଥ। ପୁଣି ଆଲି ଏଇ ପୋଖରୀ ଦେଖନ୍ତୁ ବହୁତ ଦିନ ପରେ, ବହୁତ ପୁରୁଣା କାଳିଆ ପୋଖରୀ। ଆପଣମାନେ ପୁରୁଣା ଭିଡ଼ିଓରେ ମୋର ଦେଖିଥିବେ। ବର୍ତ୍ତମାନ ଗାଁରେ ଟିକେ ପୋଖରୀ ମାନଙ୍କରେ ପିଲାବେଳ କଥା ମନେ ପଡ଼ିଯାଉଛି। ପିଲାବେଳେ ହେଉଛି ପୋଖରୀରେ ବୁଡ଼ି ବୁଡ଼ିକା ଆମେ ଯାଉ, ଘରେ କେତେ ଗାଳି ଗୁଲଜ ଖାଉ, ମାଡ଼ ଖାଉ। ମାନେ ସ୍କୁଲ ଲେଟ୍ ହେଇଯାଏ ବୋଲି ପୋଖରୀରେ ଗାଧୋଉଥିବୁ ଯେ ଗାଧୋଉଥିବୁ, ଖାଇବା ଭୋକ ଶୋଷ କିଛି ଭୁଲି ଯାଉ ପୁରା। ଏଇ ପୋଖରୀରେ ଆମେ ପିଲାବେଳେ ଡେଇଁଛୁ। ଏଇ ପୋଖରୀ ହେଉଛି ଆମର ହେଉଛି ପିଲାଦିନର ସ୍ମୃତି। ଏଇ ପୋଖରୀ ଅଛି, କୂଳ ବି ଅଛି, କିନ୍ତୁ ପିଲାମାନେ ସବୁ ବଡ଼ ହେଇଗଲେଣି, ଚାକିରି ବାକିରି କେତେ କିଏ କଲେଣି, କିନ୍ତୁ ଏଇ କୂଳ ଏପର୍ଯ୍ୟନ୍ତ ବି ସେମିତି ହେଇକି ଅଛି। କେତେ ଆସୁଛନ୍ତି, କେତେ ଘଷି ମାଜି ହେଇକି ଗାଧେଇକି ଯାଉଛନ୍ତି, କିନ୍ତୁ କୂଳ କେବେ ସରିନି କି କୂଳ ପାଣି ବି ସରିନି। ଏବେ ବି ସେମିତି ପାଣି ନିର୍ମଳ, ଏବେ ବି ସଫା। ଦେଖନ୍ତୁ, ଦେଖିପାରୁଥିବେ, ମୁଁ ଦେଖାଉଛି ପାଖରୁ। ଦେଖନ୍ତୁ, ପୁରା ତଳ ଦେଖାଯାଉଛି। ଆଜି ଟିକେ ଗାଧେଇ ପଡ଼ିଆ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଦେଖନ୍ତୁ, ବିଲବାଡ଼ି ପାଖରେ ସବୁ ଝର ପାଣି, ଏଠି ଝର ଯାଉଛି। ଦେଖନ୍ତୁ, ପାଣି ହେଉଛି ଲାଗି ରହିଛି ଝର ଭିଡ଼ିଓ। ଆଜି ଟିକେ ଗାଧେଇବା ଯିବା ପେଟ ଥଣ୍ଡା କରିକି। ଏଇଟା ଏଇ ପାଣିଟା ପୁରା ପ୍ରବଳ ଥଣ୍ଡା। ଝର ପାଣି ପୁରା ପଙ୍କ। ଜୟ ଜଗନ୍ନାଥ। ଆସନ୍ତୁ ଗାଧେଇବା, ଗାଧେଇକି ତାପରେ ଆପଣଙ୍କୁ କହିବି କେମିତି କ'ଣ ଲାଗୁଛି। ପ୍ରବଳ ଥଣ୍ଡା ଏଠି। ଦେଖନ୍ତୁ, ସୁଲସୁଲିଆ ପବନ ବାଡ଼ଉଛି। ବର୍ତ୍ତମାନ ସମୟ ହେଇଛି 10:30। କେଉଁ ଭଳିଆ ଭିଡ଼ିଓ। ଜୟ ଜଗନ୍ନାଥ। ଆଗକୁ ଦେଖିବା ପାଣି କେତେ ଥଣ୍ଡା। ହାତ ତ ମାରିଲେ ପ୍ରବଳ ଥଣ୍ଡା ଲାଗୁଛି। ଦେଖନ୍ତୁ, ଦେଖିଲେ ମାଟି ମା ଆମର, ଇଏ ପାଣି, ବନ ଜଙ୍ଗଲ, ବିଲବାଡ଼ି, ଏସବୁ ସ୍ମୃତି କେବେ ଭୁଲିବନି। ମଣିଷ ଯେତେ ବଡ଼ ହେଇଯାଉ, ଯେତେ ବଡ଼ ଲୋକ ହଉ, ଏଇଠୁ ହିଁ ସବୁ କିଛି ଯାଇଛି ସେ ଶିଖିକି। ଏ ସ୍ମୃତି କେବେ ହେଲେ ହେଉଛି ରହିବ, ସଦା ସର୍ବଦା ସବୁବେଳେ ମନେ ରହିବ। ଏ ସ୍ମୃତି କେବେ ହେଲେ ଭୁଲି ହେବନି। ମୁଁ ଯେତେବେଳେ ବି ଆସେ, ଏ ସ୍ମୃତି କେତେବେଳେ ଭୁଲି ପାରେନି। ମୋ ଭିଡ଼ିଓ ମାଧ୍ୟମରେ ଆପଣ ବି ଦେଖୁଥିବେ, ମୁଁ ସବୁକିଛି ଭିଡ଼ିଓ କରେ। ଟାଉନ୍ ହଉ, କଫି ସପ୍ ହଉ କି ହୋଟେଲ ହଉ କି ବଡ଼ କାଟିଆ ଯେତେ ବି ହଉ, କିନ୍ତୁ ୟା ତଳେ ଏଇଠୁ ହିଁ ସବୁକିଛି ପ୍ରାପ୍ତ ହେଇଛି। ଏଇଠୁ ହିଁ ସବୁକିଛି ମଣିଷ ଏଇ ଗାଁ ଗହଳିରୁ ସବୁ ଶିଖିକି ଯାଇଛି। ଆକୁ କେମିତି ଆମେ ଭୁଲିଯିବା? ଇଏ ହେଉଛି ଆମର ପିଲାଦିନ ସ୍ମୃତି, ଏଇ ହେଉଛି ଆମର ମମତା, ଏଇ ହେଉଛି ଆମର ମାଟିମା, ଇଏ ହେଉଛି ସ୍ନେହ ଶ୍ରଦ୍ଧା। ସବୁକିଛି ଏଇଠୁ ହିଁ ଆମେ ପାଇଛେ। ପାଣି ପବନ, ଗଛ ବନଲତା, ବାପା ମାଆଙ୍କ ସ୍ନେହ ଏଇଠୁ ହିଁ ଆମେ ପାଇଛେ। ୟାଠୁ କେହି ବି ହେଉଛି ନିବିଡ଼ ଯିବେନି କି କେହି ହେଉଛି ତଳକୁ ଯିବେନି। ଦେଖନ୍ତୁ, ବର୍ତ୍ତମାନ ହେଉଛି କୃଷକ ଭାଇ ସେଠି ହେଉଛି ନଡ଼ା ବନ୍ଧା ଚାଲିଛି। ବର୍ତ୍ତମାନ ଧାନ କଟାକଟି ସରିକି ଧାନ ହେଉଛି ବାରିକି ପଳେଇଲି। କେତେ ଲୋକ ବି ବେଙ୍ଗଳା ପକାଇ ସାରିଲେଣି। ସେତେବେଳେ ବାରିକି ଯାଉଥିଲା, ବାଇରେ ବେଙ୍ଗଳା ପଡ଼ୁଥିଲା, 2 ଦିନ 3 ଦିନ ଲାଗୁଥିଲା। ୟା ଘରୁ ତା ଘରୁ ବଳଦ ଆଣିକି ବେଙ୍ଗଳା ପଡ଼ୁଥିଲା। ଏବେ ତ ମେସିନ୍ ସବୁ ବାହାରି ପଡ଼ିଲି, ଗାଡ଼ି ମାଧ୍ୟମରେ ସବୁ କିଛି ହେଇଗଲେ, ଆଉ ବାରିକି ବି ଯାଉନି। ଏଇ ବିଲରେ ହିଁ ବେଙ୍ଗଳା ପକାଇ ଦେଇକି ଡାଇରେକ୍ଟ ଘରକୁ ନେଇଯାଉଛନ୍ତି, ନହେଲେ ମିଲ୍କି ନେଇଯାଉଛନ୍ତି, ଧାନ ପେଶିକି ଆଣୁଛନ୍ତି ଅରୁଆ ଚାଉଳ। ଏବେ ବି ଆଉ ଲୋକମାନେ ଧାନ ଉଁସିଆ ବି ହେଉନି କି ଧାନ ପେଡ଼ୁନାହାନ୍ତି। ଧାନ ଦେଇ ଦେଉଛନ୍ତି ବାସ୍, ପ୍ୟାକେଟ୍ ଭଳିଆ ଚାଉଳ ବି ନେଇ ଆସୁଛନ୍ତି ଡାଇରେକ୍ଟ। ସବୁକିଛି ସୁବିଧା ହେଇଗଲା ଲୋକଙ୍କର, ଆଉ କିଛି ବେଶୀ ପରିଶ୍ରମ କରିବାକୁ ପଡ଼ୁନି। ସବୁକିଛି ଏଇନା ମେସିନାରୀର ଦୁନିଆ, ମେସିନାରୀର ଯୁଗ। ଦେଖନ୍ତୁ। ଜୟ ଜଗନ୍ନାଥ। ଭିଡ଼ିଓ କେମିତି ଲାଗିଲା ଆପଣ ଜଣାଇବେ। ଜୟ ଜଗନ୍ନାଥ। ରହିଲି, ଯାଉଛି ଟିକେ ଗାଧେଇ ପଡ଼ିବା। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସମସ୍ତେ ସମସ୍ତଙ୍କୁ ଭଲରେ ରଖନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଜୟ ହିନ୍ଦ, ଜୟ ଭାରତ। ମୋ ଭାରତ ସବୁବେଳେ ମହାନ। ଭାରତ ମାଟିର ଆମେ ସନ୍ତାନ। ଭାରତ ମାଟିକି କେବେ ହେଲେ ଭୁଲିବାନି। ଯେତେ ବଡ଼ ଲୋକ ହୁଅନ୍ତୁ, ଯେତେ ଯିଏ ଯେଉଁଠି ଥାଆନ୍ତୁ, ସବୁବେଳେ ହେଉଛନ୍ତି ଆତ୍ମା ସବୁବେଳେ ସଫଳ ରଖନ୍ତୁ, ମନ ସବୁବେଳେ ଦୃଢ଼ ଦୃଢ଼ ସୁଚଳ ରଖନ୍ତୁ। ସବୁବେଳେ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ, ସମସ୍ତେ ସମସ୍ତଙ୍କ ସହିତ ଭଲ ବ୍ୟବହାର ଦିଅନ୍ତୁ, କଥାବାର୍ତ୍ତା ଭଲ ରଖନ୍ତୁ, ସବୁ ଭଲ ରହିବ। ଏଇ ହେଉଛି ଦେଖନ୍ତୁ, ସୂର୍ଯ୍ୟ ଦେବତା ସଦାବେଳେ ସର୍ବଦା ସବୁବେଳେ ଡ୍ୟୁଟି ରଖୁଛନ୍ତି। ତାଙ୍କର କିଛି ମନରେ ସ୍ୱାର୍ଥ ଅଛି ନା କ'ଣ ଅଛି? ତାଙ୍କ ଡ୍ୟୁଟି ସବୁବେଳେ ସବୁ ଆମ ପାଇଁ ହିଁ କରୁଛନ୍ତି। ଯଦି ସୂର୍ଯ୍ୟ ଦେବତା ନଥାନ୍ତେ, ଆମେ କେମିତି ବଞ୍ଚିଥାନ୍ତେ? ମାନେ କଳିଯୁଗର ହେଉଛି ପ୍ରତ୍ୟେକ ଠାକୁର କହିବାକୁ ଗଲେ ସୂର୍ଯ୍ୟଦେବ, ଯେଉଁଟାକି ଆମେ ସଦା ସର୍ବଦା ଆମେ ଦେଖୁଛେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।